ରାତି ପ୍ରାୟ ତିନିଟା, ଚାରିଆଡ଼େ ଶୂନଶାନ। ନମାଜ ପଢ଼ିବାକୁ ମସଜିଦରୁ ବାହାରି ପଡ଼ିଥିଲେ ମୁସଲିମ ସମ୍ପ୍ରଦାୟର ଲୋକେ। ହଠାତ୍ ଶୁଭିଲା କଅଁଳ ଶିଶୁର କୁଆଁ କୁଆଁ କାନ୍ଦ। ପଲିଥିନରେ ଘୋଡ଼ାଇ ହୋଇ ରହିଥିଲା ଶିଶୁ କନ୍ୟା, ଦେହରେ ଲାଗି ଯାଇଥିଲା ପିମ୍ପୁଡ଼ି। ପାଖରେ ଏକ ବୁଲା କୁକୁର ସାତ ଆଠଟି ପିଲା ଜନ୍ମ କରିଥିଲା, ହେଲେ ଶିଶୁ କନ୍ୟାର କୌଣସି କ୍ଷତି ଘଟାଇ ନଥିଲା। କଥାରେ ପରା ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆହ୍ଲାଙ୍କୁ ପ୍ରାର୍ଥନା କରିବା ପୂର୍ବରୁ ମସଜିଦ ତଳେ ପଲିଥିନରେ ଘୋଡ଼ାଇ ହୋଇ ପଡ଼ିଥିବା ଶିଶୁ କନ୍ୟାକୁ କୋଳାଇ ନେଇଥିଲେ ମୁସଲିମ ଦମ୍ପତି। ଏହି କଥା ନିସ୍ତବ୍ଧ ରାତିରେ ବିଜୁଳି ବେଗରେ ପ୍ରଚାର ହୋଇଗଲା, ସମସ୍ତେ କାନରେ ଫୁସୁର ଫାସୁର ଆରମ୍ଭ କରିଦେଲେ। ଏ ପିଲା କାହାର? ଶେଷରେ ପହଞ୍ଚିଲେ ସାହି ଲୋକ, ଶିଶୁକୁ ନିଆଗଲା ଡାକ୍ତରଖାନା, ଆଉ ଆରମ୍ଭ ହେଲା ଚିକିତ୍ସା। ମସଜିଦ ପିଣ୍ଡାରୁ ଗୋଟେ ଶିଶୁ କନ୍ୟାକୁ ରାତି ତିନିଟାରୁ ଉଦ୍ଧାର କଲେ ଏକ ମୁସଲିମ ପରିବାର। ସେ ଜାଣିନଥିଲେ ଇଏ ହିନ୍ଦୁ କି ମୁସଲିମ, କିନ୍ତୁ ଯେତେବେଳେ ଜଣାପଡ଼ିଲା ଇଏ ହିନ୍ଦୁ ସମ୍ପ୍ରଦାୟର ପିଲାଟି ଜାତ ହୋଇଛି, ସେତେବେଳେ ବି ସେ ତାର ସେବା ଶୁଶ୍ରୂଷା କରିବାକୁ କେବେ ଭୁଲି ନାହାନ୍ତି। ଆଜି ଏଠି ପ୍ରଶ୍ନ ଉଠୁଛି, ଶିଶୁ କନ୍ୟାଟି ରଶ୍ମି ହେବ ନା ହେବ ରେଶ୍ମା? ତେବେ ଆଜିର ଯୁଗରେ କନ୍ୟାକୁ ରତ୍ନ ବୋଲି ସମ୍ବୋଧିତ କରାଯାଉଥିବା ବେଳେ ବାସ୍ତବରେ ଯେ ଶିଶୁ କନ୍ୟା ଅଲୋଡ଼ା ହୋଇଯାଇଛି ତାହାର ନଗ୍ନ ନମୁନା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ। ନୀଳଗିରି ସହର 6 ନମ୍ବର ୱାର୍ଡ ମଙ୍ଗଳା ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏ ଅଞ୍ଚଳର ଶେଖ ଖୈରୁଲା ଓ ତାଙ୍କ ପତ୍ନୀ ଆହେଦିନ ବିବି ଏହି ଶିଶୁ କନ୍ୟାକୁ କୋଳାଇ ନେଇଥିଲେ। ଏ ସମ୍ପର୍କରେ ସେମାନେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସଙ୍କୁ ଖବର ଦେଇଥିଲେ। ଶ୍ରୀ ଦାସ ଏଭଳି ଖବର ଶୁଣି ତତ୍କ୍ଷଣାତ୍ ସେଠାରେ ପହଞ୍ଚିଥିଲେ ଏବଂ ନୀଳଗିରି ପୁଲିସ ସହ ଯୋଗାଯୋଗ କରି ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ମହିଳା ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି, ତାପରେ ବି ଆମ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସୁନି। ଆମେ ଯେତେ ଡିଜିଟାଲ ଇଣ୍ଡିଆ 5G ଯୁଗରେ ପହଞ୍ଚିଲେ ବି ଆମର ବାସ୍ତବିକ ମାନସିକତାଟା ଲୋକଙ୍କର ଏଇଭଳିଆ ଘୃଣ୍ୟ ଜଘନ୍ୟ ମାନସିକତା ରହୁଛି, ଅତ୍ୟନ୍ତ ହୃଦୟ ବିଦାରକ ସିଷ୍ଟମ। ଆପଣ ଯେତେବେଳେ ଦେଖିବେ ଅନ୍ଧାରରେ ପଡ଼ିକି ରହିଛି ପିଲାଟା, ସେତେବେଳେ ଆପଣଙ୍କର ମନରେ କିଛି କି ପ୍ରକାରର ଆଲୋଡ଼ନ ଆସିବ ଆପଣ ଭାବିପାରିବେନି ଯେ ଏଇଭଳିଆ ପରିସ୍ଥିତିରେ ମଣିଷ ସମାଜର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ବୋଲିକରି କୁହାଯାଇଛି। ଶ୍ରେଷ୍ଠ ପ୍ରାଣୀର ଆଚରଣ ଉଚ୍ଚାରଣଟା ଏଇ ସ୍ତରକୁ ଯାଇପାରୁଛି, ଜଣେ ଛୋଟ ନବଜାତ ଶିଶୁ କନ୍ୟାକୁ ପାହାଡ଼ ମୂଳରେ ଫିଙ୍ଗି ଦିଆଯାଇପାରୁଛି। ସେ ବି ଜଣେ ମା ହେଇଥିବ ଯିଏ ତାକୁ ଜନ୍ମ କରିଥିବ, ସେ ମାଆର ବେଦନା ଆଉ ଆଉ ଜଣେ ଆଉ ବି ଦୁନିଆରେ ବିଭିନ୍ନ ପ୍ରକାରର ମା ଅଛନ୍ତି, ଇଏ ସବୁ ପ୍ରକାର ଇଏ ଗୋଟେ ତାର ଉଦାହରଣ। ସକାଳେ ଏହି ଶିଶୁଟିକୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସମ୍ପ୍ରତି ସେଠାରେ ଚିକିତ୍ସାଧୀନ ରହିଥିବା ବେଳେ ଶରୀର ସୁସ୍ଥ ରହିଥିବା ସୂଚନା ମିଳିଛି। କିନ୍ତୁ ଏହି ଶିଶୁ କନ୍ୟାକୁ କିଏ ଏବଂ କେଉଁ ପରିସ୍ଥିତିରେ ମସଜିଦ ପାଖରେ ଛାଡ଼ି ଦେଇଯାଇଛି, ଅଞ୍ଚଳବାସୀଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରିଥିଲା। ଶିଶୁ କନ୍ୟାର ବାପା ମାଆଙ୍କ ସନ୍ଧାନ ନେବାକୁ ଅଞ୍ଚଳବାସୀ ଅଣ୍ଟା ଭିଡ଼ି ନେଇଥିଲେ। ପୂର୍ବତନ କାଉନସିଲର ସରସ୍ୱତୀ ନନ୍ଦଙ୍କ ନେତୃତ୍ୱରେ ମହିଳାମାନେ ଏକଜୁଟ ହୋଇ ଶେଷରେ ଶିଶୁ କନ୍ୟାର ପରିଚୟ ଖୋଜି ପାଇଥିଲେ। ନୀଳଗିରି ବ୍ଲକର ଗରଡିହି ପଞ୍ଚାୟତର ଜଣେ ବିବାହିତାଙ୍କୁ କଳାକାଦ ଗାଁର ମୁନା ଓରଫ ରମେଶ ନାୟକ ନାମକ ଜଣେ ବିବାହିତ ଯୁବକ ପ୍ରାୟ 1.5 ବର୍ଷ ହେବ ନେଇ ଫେରାର ହୋଇଯାଇଥିଲେ। ମଙ୍ଗଳା ସାହିରେ ଉଭୟ ଏକ ଭଡ଼ା ଗୃହରେ ଏମାନେ ରହୁଥିବା ବେଳେ ଏହି ଶିଶୁ କନ୍ୟା ଜନ୍ମ ହୋଇଥିଲା। ତେବେ ଶିଶୁ କନ୍ୟା ଜନ୍ମ ହେବାରୁ ବାପା ଜଣକ ତାକୁ ମସଜିଦ ପାଖରେ ଶୁଆଇ ଆସିଥିଲେ। ମହିଳାଙ୍କର ସ୍ୱାମୀ ଗାଁରେ ରହୁଥିବା ବେଳେ ଏହି ଯୁବକଙ୍କର ପତ୍ନୀ ମଧ୍ୟ ଘରେ ରହୁଛନ୍ତି, ହେଲେ ଏମାନେ ଫେରାର ହୋଇ ଭଡ଼ାଘରେ ରହିବା ପରେ ଏହି ଶିଶୁ କନ୍ୟା ଜନ୍ମ ନେଇଛି। ଲୋକଲଜ୍ଜା ତଥା ନବଜାତ ଶିଶୁ କନ୍ୟା କାଳେ ଭବିଷ୍ୟତରେ ଅଡ଼ୁଆ କରିବ, ଏ ନେଇ ଏହି ପିସାଚ ବାପା ରାତି ଅଧିଆ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଆମ ଛୁଆ ଦରକାର ନଥିଲା, ଭୁଲ ଆମେ ଏମିତି କରିଦେଇଛି,
ସେପଟେ ନିଷ୍ପାପ ଶିଶୁ କନ୍ୟାକୁ କୋଳେଇ ନେଇଥିବା ଉକ୍ତ ମୁସଲିମ ସମ୍ପ୍ରଦାୟର ଲୋକେ ଲାଳନ ପାଳନ କରିବାକୁ ଆଗଭର ରହିଛନ୍ତି। ସମ୍ପ୍ରତି ଶିଶୁ କନ୍ୟାଟି ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛି। ତାକୁ ନୂଆ ଜୀବନ ଦେଇଥିବା ମୁସଲିମ ସମ୍ପ୍ରଦାୟର ଲୋକେ ଡାକ୍ତରଖାନା ଛାଡ଼ି ଆସୁନଥିବା ବେଳେ ଜନ୍ମକଲା ବାପା ମାଆଙ୍କ ଏଭଳି ବର୍ବରତା ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି। କ'ଣ କରାଯାଇପାରିବ, ମା ବିଷୟରେ କିଛି କହିବି ହେବନି, କିନ୍ତୁ ଦୁନିଆରେ ଭଲ ଖରାପ ସବୁ ପ୍ରକାରର ଲୋକ ରହିଛନ୍ତି, ଅସଲି ନକଲି ରହିଛନ୍ତି, ଇଏ ଗୋଟେ ନକଲିର ପରିଚୟ, ଆପଣ ଯାହା ଭାବିପାରିବେ। ସେପଟେ CWC ର ଆଇନ ଫର୍ଦ୍ଦରେ ଶିଶୁ କନ୍ୟାର ନାମ ଯୋଡ଼ି ଯାଇଥିବା ବେଳେ ତା ଭାଗ୍ୟ କେଉଁ ଆଡ଼କୁ ଯାଉଛି ତାହା କେବଳ ସମୟ ହିଁ କହିବ। ନୀଳଗିରିରୁ ଅଶେଷ ସମାଜ ଲାଇଭ।